ସ୍କୁଲ ମିନିଷ୍ଟର ପ୍ରଫୁଲ୍ ମଲ୍ଲିକଙ୍କ ଇସାରାରେ ଚାଲିଛି ଥାନା। କହିଲେ ଏତଲା ହେବ, ନ କହିଲେ ନାହିଁ। ମନ୍ତ୍ରୀଙ୍କ ଚାପରେ ଚାପି ହୋଇଯାଉଛି ମାମଲା। ପୁଣି ଥରେ ବିବାଦକୁ ଆସିଛନ୍ତି କାମାକ୍ଷା ନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ ମଲ୍ଲିକ। ମନ୍ତ୍ରୀଙ୍କ ଚେଲା ଚାମୁଣ୍ଡାଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି ପୋଲିସ। ଘଟଣାକୁ 2 ମାସ ପରେ ମଧ୍ୟ ମହିଳାଙ୍କୁ ମିଳିଲାନି ନ୍ୟାୟ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଥାନାର ଖୁରୁସିଆ ଗ୍ରାମରୁ। ଜମିଜମା ଘଟଣାକୁ କେନ୍ଦ୍ର କରି ଗାଁର ମାମିନା ସ୍ୱାଇଁ ନାମକ ଜଣେ ମହିଳାଙ୍କୁ ସେହି ଗ୍ରାମର ପ୍ରେମାନନ୍ଦ ସ୍ୱାଇଁ, ସନ୍ତ ସ୍ୱାଇଁ, ଅଶୋକ ସ୍ୱାଇଁଙ୍କ ପରିବାର ଲୋକେ ମିଳିତ ଆକ୍ରମଣ କରିଥିଲେ। ମେ 13 ତାରିଖରେ ଏହି ଘଟଣା ଘଟିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ମହିଳା ଜଣକ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଥିଲେ, ମାତ୍ର ଅଭିଯୋଗର 2 ମାସ ପରେ ବି ନିଆଗଲା ନାହିଁ କାର୍ଯ୍ୟାନୁଷ୍ଠାନ। ଓଲଟା ମହିଳାଙ୍କ ନାଁରେ କେସ୍ କରି ଧମକ ଚମକ ଦେଉଛି ପୋଲିସ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ମହିଳା। ଅଭିଯୋଗ କଲା ପରେ 1.5 ମାସ ପରେ ମୁଁ ଯେତେବେଳେ ସାର୍ଙ୍କ ପାଖକୁ ଫୋନ୍ କଲି, ସେ ଓଲଟା ମୋତେ ଡକେଇକି ମୋ ନାଁରେ କାଉଣ୍ଟର କେସ୍ କରି ଛାଡ଼ିଛନ୍ତି। ସେଇଟା ମୁଁ ନ୍ୟାୟ ପାଇବା ପାଇଁ ଏସ୍ପି ଅଫିସ୍ ଯାଇଥିଲି, ଏସ୍ପି ଅଫିସ୍ରୁ ଜିଲ୍ଲାପାଳ ଅଫିସ୍କି ଯାଇଥିଲି, କିନ୍ତୁ ସେଠୁ କେଉଁଠୁ ମୁଁ ଆଜି ଆଗେ ନ୍ୟାୟ ପାଇପାରିଲିନି। ପୁଣି ଝୁଣ୍ଟିଲା ମୋ ସରକାର। ଗାଁ ଦାଣ୍ଡରେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମରାଯାଇଥିଲେ ବି ମିଳିଲାନି ନ୍ୟାୟ। ସଂଘବଦ୍ଧ ଆକ୍ରମଣର ପ୍ରମାଣ ଥାଇ ବି କାର୍ଯ୍ୟାନୁଷ୍ଠାନ ନେବାକୁ ପଥଘୁଞ୍ଚା ଦେଉଛି ପୋଲିସ। ଅଭିଯୋଗର 2 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଓଲଟି ପୀଡ଼ିତା ମହିଳାଙ୍କ ବିରୋଧରେ ରୁଜୁ ହେଲା ମାମଲା, ଆଉ ନାଲି ଆଖି ଦେଖାଉଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ସାହସ କରିପାରୁନି ପୋଲିସ। ଗୋଟିଏ ପଟେ କୁହାଯାଉଛି ମହିଳାଙ୍କ ସରକାର, ସୁରକ୍ଷା ପାଇଁ ରହିଛି ମୋ ସରକାର, କିନ୍ତୁ ଏଠାରେ ନ୍ୟାୟ ବଦଳରେ ପୀଡ଼ିତା ମହିଳାଙ୍କ ବିରୋଧରେ ହୋଇଛି ମାମଲା। କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ପ୍ରମାଣ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡରୁଛି ପୋଲିସ? କାମାକ୍ଷାନଗର ଥାନା ଅଧିକାରୀ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଦୋଷୀମାନଙ୍କୁ ଘୋଡ଼ାଉଛନ୍ତି ଘଣ୍ଟ, ଏପରିକି ମାମଲାର ରଫା ଦଫା ପାଇଁ ଚାପ ପକାଇବା ସହ କାଉଣ୍ଟର କେସ୍ କରିଛନ୍ତି। ମାମଲା ନ ଉଠାଇଲେ ମହିଳା ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ମନ୍ତ୍ରୀ ଯେ ତାଙ୍କର ରିଲେଟିଭ ସେମାନେ ହେବେ, ତାଙ୍କ ରିଲେଟିଭ ବଳରେ ଏମାନେ ମୋ କେସ୍ଟାକୁ ବୁଝୁନାହାନ୍ତି। ଏମାନେ ବୋଲେ ଯଦି କେସ୍ଟା ଉଠେଇବୁ ଯଦି କେସ୍ ନ ଉଠେଇବୁ କି ଯଦି କେସ୍ ଫାଇନାଲ୍ ହେଇଗଲା ପରେ ତମ ଜୀବନକୁ ମାରିଦେବୁ, ମୋ ପୁଅକୁ ମାରିଦେବୁ ବୋଲି ଧମକ ଦେଇଛନ୍ତି, ମୋ ଝିଅଙ୍କୁ ବଦନାମ କରି ହଇରାଣ କରିବା ପାଇଁ ବି ଧମକ ଦେଇଛନ୍ତି, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କୁ ମାରିଦେବା ପାଇଁ ବି ଧମକ ଦେଇଛନ୍ତି ସେମାନେ। ତେଣୁ ମୁଁ ଚାହୁଁଛି ସାର୍, ମୋ ପ୍ରତି ଯେଉଁ ଅନ୍ୟାୟ ହେଉଛି ତାକୁ ନ୍ୟାୟ ମିଳୁ, ଯେଉଁମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି ତାଙ୍କୁ ଦଣ୍ଡ ଦେବା ବିଧାନ କରାଯାଉ। ନ୍ୟାୟ ପାଇଁ ବାରଦୁଆର ହେଉଛନ୍ତି ମହିଳା। ନିଜକୁ ଅସୁରକ୍ଷିତ ମଣୁଥିବାରୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଗୁହାରି ଜଣାଇଛନ୍ତି। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଦ 10 ଜଣ।